ଭିକେ ପାଣ୍ଡିଆନଙ୍କ ଜନ୍ମ 1974 29 ମଇ ରେ ତାମିଲନାଡୁରେ ହୋଇଥିଲା। ସେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ BA ଏବଂ MA ପାସ୍ କରିଛନ୍ତି। 2000 ମସିହାରେ ତାଙ୍କର ପ୍ରଥମ ଜବ୍ IAS ଅଫିସର ଭାବେ ପଞ୍ଜାବ ଠାରେ ହୋଇଥିଲା। 2002ରେ ତାଙ୍କର ପୋଷ୍ଟିଂ ପଞ୍ଜାବ ଠାରୁ ଓଡ଼ିଶାକୁ ଟ୍ରାନ୍ସଫର ହୋଇଥିଲା। ସେ କଳାହାଣ୍ଡିର ଧରମଗଡ଼ ଠାରେ ସବ୍ କଲେକ୍ଟର ଭାବେ ନିଯୁକ୍ତି ହେଲେ। ସେ 2004ରେ ରାଉରକେଲା ଡେଭଲପମେଣ୍ଟ ଏଜେନ୍ସିର ଗୋଟିଏ କେସ୍ ସଲ୍ଭ କରିଥିଲେ, ଯେଉଁଥିରେ ଜନସାଧାରଣଙ୍କର 15 କୋଟି ଟଙ୍କା RDA ଏଜେନ୍ସିରୁ ଜବ୍ଦ କରି ସେହି ଲୋକମାନଙ୍କର ପଇସା ଫେରାଇ ଦେଇଥିଲେ। 2005ରେ ତାଙ୍କର ପୋଷ୍ଟିଂ ମୟୂରଭଞ୍ଜକୁ ଟ୍ରାନ୍ସଫର ହୋଇଥିଲା ଏବଂ ସେ ସେଠାକାର କଲେକ୍ଟର ଭାବେ ନିଯୁକ୍ତି ହୋଇଥିଲେ। ଭିକେ ପାଣ୍ଡିଆନଙ୍କର ୱାଇଫଙ୍କ ନାମ ସୁଜାତା ଆର୍ କାର୍ତିକେୟନ ପାଣ୍ଡିଆନ। ତାଙ୍କ ପତ୍ନୀ ମିଶନ ଶକ୍ତିର ସେକ୍ରେଟାରୀ ଭାବେ ଅଛନ୍ତି। ଭିକେ ପାଣ୍ଡିଆନ 2011ରେ 5Tର ସେକ୍ରେଟାରୀ ହୋଇଥିଲେ ଏବଂ ଓଡ଼ିଶା ସରକାରଙ୍କର ସେକ୍ରେଟାରୀ ଭାବରେ ରହିଲେ। ଧୀରେ ଧୀରେ ସେ BJD ପାର୍ଟିକୁ ପ୍ରବେଶ କରିବାକୁ ଲାଗିଲେ ଏବଂ ସେ ଆଜି BJD ପାର୍ଟିର ପ୍ରମୁଖ ନେତା ଭାବେ ରହିଛନ୍ତି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।